ଶ୍ରୀ ମହାକାଲ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ବନ୍ଧୁଗଣ, ଓଡ଼ିଶା ତନ୍ତ୍ର ଜ୍ଞାନ କେନ୍ଦ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜି ମୁଁ ପ୍ରଥମ ଏଇ ଚ୍ୟାନେଲକୁ ନୂଆ ବନେଇଛି ଓଡ଼ିଆ ଅନୁବାଦରେ। ଆଉ ଏ ଚ୍ୟାନେଲ୍ ବନେଇବାର କାରଣ ହେଉଛି କି ଆପଣମାନଙ୍କୁ ପାଖକୁ କିଛି ନୂଆ ନୂଆ ଜିନିଷ ପହଞ୍ଚିପାରୁ ଏବଂ ଆପଣମାନଙ୍କ କିଛି ଭଲ ହେଇପାରୁ। ଅର ତନ୍ତ୍ରକୁ ପ୍ରଥମ ଥର ପାଇଁ ଓଡ଼ିଆ ଅନୁବାଦରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାନେ ବନାଉଛି। ଆଶା କରୁଛି କି ମା ଶ୍ମଶାନ କାଳୀ କୃପାରୁ ଆପଣମାନଙ୍କ ସବୁ କାର୍ଯ୍ୟ ସଫଳ ହେଉ ଏବଂ ଆପଣ ସଦା ସର୍ବଦା ଭଲ କାମ ଏବଂ ଭଲ ସ୍ଥିତିରେ ଆପଣମାନେ ଜଡ଼ିତ ରୁହନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି କି ଶତ୍ରୁ ବାଧା କି ଆମେମାନେ ଦେଖିଛୁ କି ଦୀର୍ଘ ସମୟ ଧରି ଲୋକ କାହାର ନା କାହାର ଶତ୍ରୁତା ରହିଛି, ଆଉ ଅନେକ ଗୁଡ଼ିଏ ସମୟରେ ଆମର କିଛି ନା କିଛି ଶତ୍ରୁତା ବନିଯାଏ। ତ ସେଥିପାଇଁ କାହିଁକିନା ମୁଁ ବି ଦେଖିଲି ବହୁତ ଲୋକଙ୍କ କି ଲୋକମାନେ କିଏ ଯଦି ବେଶୀ ଇନକମ୍ କଲା, ତା ଉପରେ ମାନେ ତା'ର ଶତ୍ରୁ ବନିଯାଆନ୍ତି। କିଏ ଯଦି ବେଶୀ କିଛି ଭଲ କାମ କଲା, ତା ଉପରେ ଶତ୍ରୁ ବନିଯାଆନ୍ତି। ଆଉ କିଛି ବହୁତ କିଛି ଅଛି କି ଯେମିତି ମାନେ ଶତ୍ରୁକୁ କେବେ ବି ଶତ୍ରୁକୁ ଆମେ ଦୁର୍ବଳ ଦେଖିବା କଥା ନୁହଁ, କାହିଁକି ଶତ୍ରୁ ସବୁବେଳେ ଆପଣଙ୍କ କମି ଦେଖିଥାଏ, ଆଉ ସେଇ କମି ଟାଇମ୍ରେ ହିଁ ଆପଣଙ୍କ ଯେଉଁ ବି ମାନେ ଆପଣଙ୍କ ପାଖରେ ଯେଉଁ ଯେଉଁ ଜିନିଷର କମି ରହିବ, ସେଇ କମିରେ ହିଁ ଆପଣଙ୍କ ଶତ୍ରୁ ଆପଣଙ୍କୁ ଆଟାକ୍ କରିବ। ତ ଶତ୍ରୁକୁ କେବେ ବି ଦୁର୍ବଳ ଦେଖିବା କଥା ନୁହେଁ। ତ ଶତ୍ରୁଠୁ ସବୁବେଳେ ନିଜ ସେଫ୍ଟିରେ ରହିବା ହିଁ ସବୁଠୁ ଭଲ। ଆଉ ମୋ ହିସାବରେ ତ ମୁଁ କହିବି କି ଆମେ ମଣିଷ ଜନ୍ମ ପାଇଛୁ, ଆଉ ମଣିଷ ଆଉ ଜଣେ ମଣିଷ ପ୍ରତି କେବେ ଶତ୍ରୁତା ନ କରିବା କଥା। ଆମର ଯଦି ମଣିଷ ହେଇକି ମଣିଷ ସହିତ ଶତ୍ରୁତା କରିବା, ତାହେଲେ ଆମର ମଣିଷ ଜନ୍ମ ହେଇକି ଲାଭ କ'ଣ? ତ ସେଥିପାଇଁ ଏସବୁ ଜିନିଷ ନ ହେବା କଥା। ଆଉ ଯଦି ବି ମୁଁ ବହୁତ ଲୋକଙ୍କ ଦେଖିଲି କି ସେମାନେ ଶତ୍ରୁ ବାଧାରେ ମାନେ ରହିକି ଏପଟ ସେପଟ ଯାଇକି ଅନେକ ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ କରିକି ସେମାନଙ୍କ ମାନେ ବହୁତ ଜାଗାକୁ ଯାଉଛନ୍ତି, ବହୁତ ଜାଗାକୁ ପଇସା ପତ୍ର ଖର୍ଚ୍ଚ ହେଇଯାଇଛି, ତାପରେ ବି କିଛି ଲାଭ ମିଳୁନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି କି ଆପଣମାନେ ନିଜେ ନିଜେ କରିକି ଆଉ ମାନେ ନିଜର ଉପକାର କରିପାରନ୍ତୁ। ତ ସେଥିପାଇଁ ମୁଁ ବନେଇଛି ଏ ଭିଡ଼ିଓଟା। ତ ଶତ୍ରୁ ବାଧା ପାଇଁ ଏଇଟା ହେଉଛି ବିଶେଷ। ଆଉ ବି ଅନେକ ପ୍ରକାର ସୁବିଧା ଅଛି। ଆଉ ସବୁଠୁ ପ୍ରଥମ କହୁଛି ମୁଁ ଆପଣଙ୍କୁ, ଆପଣ ତନ୍ତ୍ର ଲାଇନରେ ଯଦି ଆପଣଙ୍କୁ ଆଗେଇବାର ଅଛି, ସବୁଠୁ ପ୍ରଥମ ଆପଣଙ୍କୁ ଗୁରୁ ଦୀକ୍ଷା ନେବା ପାଇଁ ପଡ଼ିବ। ଗୁରୁ ଦୀକ୍ଷା ନେଲା ପରେ ଗୁରୁର ମାର୍ଗଦର୍ଶନରେ ହିଁ, ଗୁରୁର ପଥରେ ହିଁ, ଗୁରୁ ବତେଇଥିବା ପଥରେ ହିଁ ଚଳିକି ଆପଣମାନେ ଯଦି ମନ୍ତ୍ର ସାଧନା, ତନ୍ତ୍ର ସାଧନା କରିବେ, ତାହେଲେ ଆଗକୁ ଆପଣଙ୍କ ରାସ୍ତା ବହୁତ ଉଜ୍ଜ୍ୱଳମୟ ହେବ। ଏବଂ ଯଦି ବିନା ଗୁରୁର ଆଜ୍ଞାରେ ଆପଣ ଯଦି ସାଧନା କରୁଛନ୍ତି ୟା କୌଣସି ମନ୍ତ୍ରର ବିନା ଆଜ୍ଞାରେ ଯଦି ମନ୍ତ୍ରର ଜାପ ବି କରୁଛନ୍ତି, ତାହେଲେ ତା'ର ପରିଣାମ, ତା'ର ଅହିତ ମାନେ ନିଜକୁ ନେବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣମାନେ ଗୁରୁ ଆଜ୍ଞା ନେଇକି ହିଁ ସଦାସର୍ବଦା କରନ୍ତୁ। ଆଉ ଆଜି ମୁଁ ବତେଇବି ହନୁମାନଜୀଙ୍କ ଶତ୍ରୁବାଧା ମନ୍ତ୍ର ପ୍ରୟୋଗ। ତ ତାହେଲେ ସର୍ବପ୍ରଥମ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ମନ୍ତ୍ର ହେଲା "हनुमान वीर महाबलवीर, मारे मेरी शत्रु को पकड़ के सिर।" जैसे अक्षय कुमार को मारा वैसे मेरे शत्रु को मारे, ना मारे तो अंजनी माता का पिया हुआ दूध हराम करे। चले मंत्र फुरे वाचा, देखा रामदूत हनुमान वीर, तेरा हाजरी का तमाशा। ମନ୍ତ୍ର ଆପଣ ଲେଖିଦିଅନ୍ତୁ। ମନ୍ତ୍ର ହେଲା, हनुमान वीर महाबलवीर, मारे मेरी शत्रु को पकड़ के सिर। जैसे अक्षय कुमार को मारा वैसे मेरे शत्रु को मारे, ना मारे तो अंजनी माता का पिया दूध हराम करे। चले मंत्र फुरे वाचा, देखा रामदूत हनुमान वीर, तेरा हाजरी का तमाशा। ମନ୍ତ୍ର ମୁଁ ବିଧାନ ଏଥିରେ ଦେବି ନାହିଁ, କାହିଁକି ଏ ମନ୍ତ୍ର ବହୁତ ହି ଘାତକ ମନ୍ତ୍ର। ଏ ମନ୍ତ୍ରକୁ ଯଦି ଆପଣ ଅଧିକ ମାତ୍ରାରେ ଯଦି ଜାପ କରନ୍ତି, ତାହେଲେ ଶତ୍ରୁର ମରଣ ମଧ୍ୟ ହୋଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଥିର ବିଧାନ ଦେବି ନାହିଁ। ମୁଁ ବିଧାନ ତାକୁ ଦେବି ଯେଉଁ ବ୍ୟକ୍ତିର ସତରେ ତା'ର ଶତ୍ରୁ ବାଧାରେ ସେ ପୀଡ଼ିତ ଅଛି, ଆଉ ତା'ର ଭୁଲ ନଥାଇକି ସେ ଶତ୍ରୁ ବାଧାରେ ଅଛି, ତାହେଲେ ସେ ବ୍ୟକ୍ତିକୁ ମୁଁ ମନ୍ତ୍ର ବିଧାନ ଦୁଇଟା ଦୁଇଟା ଦେବି ଆଉ ସେ କରିପାରିବ। ତାହେଲେ ଏଇ ମନ୍ତ୍ର ବିଧାନ ଦେବା ଆଗରୁ କିଛି ଜିନିଷ ଥାଏ, ସେଇଟା ମୁଁ ବତେଇ ଦେଉଛି କି ମନ୍ତ୍ର କାହାଠୁ ବି ନିଅ, ତ ମନ୍ତ୍ରର ଗୋଟେ ମନ୍ତ୍ର ଋଣ, ଗୁରୁର ଋଣ ଥାଏ, ସେ ଋଣକୁ ଆମକୁ ଦେବା ପାଇଁ ପଡ଼ିଥାଏ। ତ ମନ୍ତ୍ର ଦକ୍ଷିଣା ଯାହା ଅଛି, ସେଇଟା ଦେଇକି ହିଁ ଆପଣ ଏଇ ମନ୍ତ୍ରର ଉପଯୋଗ କରିପାରିବେ। ଅନ୍ୟଥା ଆପଣ ଏଇ ମନ୍ତ୍ର ଜାପ କରିଲେ ୟା ବି କୌଣସିଠୁ ବିଧାନ ଆଣିକି, କାହିଁକି ନା ଏଇ ମନ୍ତ୍ର ଯେଉଁ, ଏ ମନ୍ତ୍ର ଗୁରୁ ପ୍ରାପ୍ତି ମନ୍ତ୍ର, ଗୁରୁର ମୁଖରୁ ପ୍ରାପ୍ତି ମନ୍ତ୍ର। ଏହା ଗୁରୁ ଶିଷ୍ୟ ପରମ୍ପରାରେ ହିଁ ଚଲି ଆସିଥାଏ। ତ ଯେଉଁ ମୁଁ ଆପଣମାନଙ୍କୁ ଏଥିପାଇଁ ଦେଲି କି ଆପଣମାନେ ନିଜର ଉପକାର ନିଜେ ଖୁଦ୍ ନିଜେ କରିପାରନ୍ତୁ, ସେଥିପାଇଁ ହିଁ ମୁଁ ଦେଇଛି। ତ ଆପଣମାନେ ଯଦି ଏଇ ମନ୍ତ୍ର ଆପଣମାନଙ୍କୁ ଦରକାର, ତାହେଲେ ଦିଆହେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସମ୍ପର୍କ କରି ଆପଣମାନେ ନେଇପାରିବେ ଏବଂ ନିଜ ଉପକାର କରିପାରିବେ। ଏଇ ମନ୍ତ୍ର ହେଉଛି ବହୁତ ପ୍ରାଚୀନ ମନ୍ତ୍ର ଆଉ ଏଇ ମନ୍ତ୍ର ମୋ ଗୁରୁଦେବଙ୍କ ମୁଖରୁ ମୋତେ ପ୍ରାପ୍ତି ହୋଇଥିଲା। ତ ସେଥିପାଇଁ ଆପଣମାନେ ଏଇ ମନ୍ତ୍ର ବହୁତ ହି ଘାତକ ମନ୍ତ୍ର। ଆଉ ଏଇ ମନ୍ତ୍ରକୁ ଯହ ଅତି ବେଶୀ ମାନେ ଜାପ କରିଲେ, ଯେଉଁ ଶତ୍ରୁ ପାଇଁ ଆପଣ ସଂକଳ୍ପ ନେଇଥିବେ ଆଉ ସେ ଶତ୍ରୁ ପାଇଁ ଆପଣ କରୁଥିବେ, ତାହେଲେ ସେ ଶତ୍ରୁର ବିନାଶ ମଧ୍ୟ ହୋଇଥାଏ। ମାନେ ଶତ୍ରୁ ମରି ମରି ବି ଯାଇପାରେ। ତ ତାହା ସେଥିପାଇଁ ଆମକୁ ଯହ ମାତ୍ରାରେ ଜପିବା କଥା ନୁହଁ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, କାହିଁକି ନା ଭିଡ଼ିଓକୁ ଯହ ଲମ୍ବା କରିବା ନାହିଁ। ଆପଣମାନେ ସଦାସର୍ବଦା ଖୁସି ରୁହନ୍ତୁ ଆଉ ମାତା ମହାଶମଶାନ କାଳୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ମାନଙ୍କ ଉପରେ ବନି ରହୁ, ଏହା ମୋର ଆଶା ଏବଂ ମାତାଙ୍କ ପ୍ରତି ମୋର ବିଶ୍ୱାସ। ଜୟ ଶ୍ରୀ ମହାକାଳ।